ନଦୀରୁ ମିଳୁଛି ମୁଠା ମୁଠା ସୁନା, ଦୁଇଟି ନଦୀ କୂଳରୁ ମିଳୁଛି ସୁନା। ବର୍ତ୍ତମାନ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା କୌଣସି ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ୍ୟ କହୁଛୁ ଆମେ ଆପଣଙ୍କୁ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ରାୟପୁରର ଦୁଇ ନଦୀର ନିକଟରେ ପାଖାପାଖି ଅଞ୍ଚଳରେ ମିଳୁଛି ସୁନା। ଏହି ଦୁଇ ନଦୀରୁ ସୁନା ପାଇ କିଛି ଲୋକଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ବଦଳିବାକୁ ଗଲାଣି। ଓଡ଼ିଶାରେ ଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଲାଗି ଦୁଇ ନଦୀ କୂଳରେ ଦଶନ୍ଧି ଦଶନ୍ଧି ସୁନାର ଭଣ୍ଡାର ହୋଇଗଲାଣି। ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କ ଜୀବନଯାପନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛନ୍ତି। ଏ ନେଇ ସରକାର ସେହି ଅଞ୍ଚଳକୁ ସର୍ଭେ କରିବାକୁ ଚାହୁଁଛନ୍ତି। ଏହି ଅଞ୍ଚଳରୁ ସୁନା ଖନନ ନେଇ ସର୍ଭେ ପାଇଁ ଗବେଷକ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟରେ ଖଣି ବିଭାଗ ଏ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ନଈ ଦୁନିଆ ଖବରକାଗଜ ଅନୁସାରେ ଯଶପୁର ଦେଇ ନଈ ପ୍ରବାହିତ ହୋଇଥିବା ଏହାର ଉପନଦୀ ସୁନାଜରିରେ ସୁନାଖଣ୍ଡ ମିଳୁଛି। ସ୍ଥାନୀୟ ଲୋକମାନେ ସେହି ନଦୀ କୂଳରୁ ସୁନାଖଣ୍ଡ ବାହାର କରୁଛନ୍ତି। 2010ରେ ଏହାକୁ କେନ୍ଦ୍ର ସରକାର ବହୁତ ଗୁରୁତ୍ୱ ସହ ଏହାର ପଦକ୍ଷେପ ନେଇଥିଲେ। ସରକାର ନିଜର ଘରୋଇ କମ୍ପାନୀ ସାହାଯ୍ୟରେ ଏହାକୁ ଅତି ଗୁରୁତ୍ୱର ଭାବେ ସର୍ଭେ କରିଥିଲେ, ମଧ୍ୟ ଏହା କୌଣସି ତଥ୍ୟ ଖୋଜିକି ପାଇନଥିଲେ। କିନ୍ତୁ ସରକାର 6 ମାସ ଧରି ସର୍ଭେ କରି ଜାଣିପାରିଲେ କି ଏଠାରେ ସୁନା ଅଛି, କିନ୍ତୁ କେଉଁ ଜାଗାରେ କେତେ ସୁନା ଅଛି ତାହା ସରକାର କିଛି ତଥ୍ୟ ପାଇନଥିଲେ। ଏଭଳି ସର୍ଭେକୁ କିଛି ସ୍ଥାନରେ ବିରୋଧ କରାଯାଇଥିଲା। ଏବେ ଜିଲ୍ଲାରେ ପୁଣି ଥରେ ସୁନା ବାହାରିବାରୁ ଚର୍ଚ୍ଚା ବହୁତ ଚାଲିଛି। ସରକାର ପୁଣି ଥରେ ଭଲ ଭାବରେ ସୂଚନା ପାଇବା ପାଇଁ ସର୍ଭେ ଆରମ୍ଭ କରିବା ପାଇଁ ଲାଗିଛନ୍ତି। ତେବେ ଏଠାରେ ରହୁଥିବା ଝର ଜନଜାତି ବର୍ଷା ଦିନ ଆରମ୍ଭରୁ ନଦୀରୁ ସୁନା ବାହାର କରିବାରେ ଲାଗି ପଡ଼ିଛନ୍ତି। ନଦୀ ବାଲି ଛାଣି ସୁନା ବାହାର କରିଥାନ୍ତି ଏହି ଲୋକମାନେ। ତ ଏହାକୁ ଅତି କମ୍ ଦରରେ ବିକ୍ରି କରୁଛନ୍ତି, 400ରୁ 500 ଟଙ୍କା ଭିତରେ ବିକ୍ରି କରୁଛନ୍ତି, କିନ୍ତୁ ବାହାରେ ଏହାର ଚାହିଦା 1000 ଟଙ୍କା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।